ଏବେ ଧୀରେ ଧୀରେ ଥଣ୍ଡା ବଢୁଛି, କହିପାରିବା ପିକନିକ୍ ଋତୁ ଆସିଗଲାଣି। ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ଲୋକଙ୍କ ଭିଡ଼ ଜମିବ। ବଡ଼ ଜଙ୍ଗଲ, ପାହାଡ଼, ଝରଣା ଥିବା ସ୍ଥାନମାନଙ୍କରେ ଲୋକଙ୍କ ଭିଡ଼ ଜମିବ। ଫଟୋ, ଭିଡ଼ିଓ, ରିଲ୍ସ ବନାଇବାକୁ ବିଶେଷକରି ଯୁବପିଢ଼ି ପାଗଳ ପ୍ରାୟ ହେବେ। ଏମିତିକି ଏହା ଅନେକ ଥର ଦେଖିବାକୁ ମିଳେ, ଯୁବପିଢ଼ି ଫଟୋ ଉଠାଇବାକୁ ସମ୍ବେଦନଶୀଳ ସ୍ଥାନକୁ ବି ଛାଡ଼ନ୍ତିନି, ଫଳରେ ନିଜ ଜୀବନକୁ ବିପଦ ମୁହଁକୁ ଠେଲି ଦିଅନ୍ତି। ଏନେଇ ବାରମ୍ବାର ସଚେତନ କରାଯିବା ସତ୍ତ୍ୱେ ବି ମାନୁନାହାନ୍ତି ଯୁବପିଢ଼ି। ଏନ୍ସିଆର୍ବିର ତଥ୍ୟ କହୁଛି, ଉଚ୍ଚ ସ୍ଥାନରୁ ପଡ଼ି 319 ଜଣଙ୍କ ମୃତ୍ୟୁ ହୋଇଛି, ସେଥିରୁ 272 ଜଣ ପୁରୁଷ ଥିବାବେଳେ 47 ଜଣ ମହିଳା ଅଛନ୍ତି। ସେହିପରି ଆକସ୍ମିକ ଭାବେ ପାଣିରେ ପଡ଼ି 1008 ଜଣଙ୍କ ମୃତ୍ୟୁ ହୋଇଛି, ଏଥିରୁ 30% ବାହାଦୁରୀ ଦେଖାଇ ସେଲ୍ଫି ନେବାବେଳେ ପ୍ରାଣ ହରାଇଛନ୍ତି। କେବଳ ଏତିକି ନୁହେଁ, ହିଂସ୍ର ଜୀବଜନ୍ତୁଙ୍କ ସହ ସେଲ୍ଫି ନେବାବେଳେ ମଧ୍ୟ ଅକାରଣରେ ଜୀବନ ଯାଉଛି, ଫଳରେ ପର୍ଯ୍ୟଟନ ଋତୁ ଆସିଥିବା ବେଳେ ପର୍ଯ୍ୟଟନସ୍ଥଳୀର ସୁରକ୍ଷା ଦାୟିତ୍ୱରେ ଥିବା କର୍ତ୍ତୃପକ୍ଷଙ୍କ ପାଇଁ ଚିନ୍ତାର ବିଷୟ ହୋଇଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶା ପୋଲିସ ସାମାନ୍ୟ ଖୁସି ପାଇଁ ଜୀବନକୁ ବାଜି ଲଗାନ୍ତୁ ନାହିଁ ବୋଲି ସତର୍କ କରାଇଛି। ତେବେ ଦେଖିବାକୁ ବାକି ରହିଲା ଏଥର ଯୁବପିଢ଼ି ଏହାକୁ କେତେ ଦୂର ମାନୁଛନ୍ତି। ଏବେ ଧୀରେ ଧୀରେ ଥଣ୍ଡା ବଢୁଛି, କହିପାରିବା ପିକନିକ୍ ଋତୁ ଆସିଗଲାଣି। ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ଲୋକଙ୍କ ଭିଡ଼ ଜମିବ। ବଡ଼ ଜଙ୍ଗଲ, ପାହାଡ଼, ଝରଣା ଥିବା ସ୍ଥାନମାନଙ୍କରେ ଲୋକଙ୍କ ଭିଡ଼ ଜମିବ। ଫଟୋ, ଭିଡ଼ିଓ, ରିଲ୍ସ ବନାଇବାକୁ ବିଶେଷକରି ଯୁବପିଢ଼ି ପାଗଳ ପ୍ରାୟ ହେବେ। ଏମିତିକି ଏହା ଅନେକ ଥର ଦେଖିବାକୁ ମିଳେ, ଯୁବପିଢ଼ି ଫଟୋ ଉଠାଇବାକୁ ସମ୍ବେଦନଶୀଳ ସ୍ଥାନକୁ ବି ଛାଡ଼ନ୍ତିନି, ଫଳରେ ନିଜ ଜୀବନକୁ ବିପଦ ମୁହଁକୁ ଠେଲି ଦିଅନ୍ତି। ଏନେଇ ବାରମ୍ବାର ସଚେତନ କରାଯିବା ସତ୍ତ୍ୱେ ବି ମାନୁନାହାନ୍ତି ଯୁବପିଢ଼ି। ଏନ୍ସିଆର୍ବିର ତଥ୍ୟ କହୁଛି, ଉଚ୍ଚ ସ୍ଥାନରୁ ପଡ଼ି 319 ଜଣଙ୍କ ମୃତ୍ୟୁ ହୋଇଛି, ସେଥିରୁ 272 ଜଣ ପୁରୁଷ ଥିବାବେଳେ 47 ଜଣ ମହିଳା ଅଛନ୍ତି। ସେହିପରି ଆକସ୍ମିକ ଭାବେ ପାଣିରେ ପଡ଼ି 1008 ଜଣଙ୍କ ମୃତ୍ୟୁ ହୋଇଛି, ଏଥିରୁ 30% ବାହାଦୁରୀ ଦେଖାଇ ସେଲ୍ଫି ନେବାବେଳେ ପ୍ରାଣ ହରାଇଛନ୍ତି। କେବଳ ଏତିକି ନୁହେଁ, ହିଂସ୍ର ଜୀବଜନ୍ତୁଙ୍କ ସହ ସେଲ୍ଫି ନେବାବେଳେ ମଧ୍ୟ ଅକାରଣରେ ଜୀବନ ଯାଉଛି, ଫଳରେ ପର୍ଯ୍ୟଟନ ଋତୁ ଆସିଥିବା ବେଳେ ପର୍ଯ୍ୟଟନସ୍ଥଳୀର ସୁରକ୍ଷା ଦାୟିତ୍ୱରେ ଥିବା କର୍ତ୍ତୃପକ୍ଷଙ୍କ ପାଇଁ ଚିନ୍ତାର ବିଷୟ ହୋଇଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶା ପୋଲିସ ସାମାନ୍ୟ ଖୁସି ପାଇଁ ଜୀବନକୁ ବାଜି ଲଗାନ୍ତୁ ନାହିଁ ବୋଲି ସତର୍କ କରାଇଛି। ତେବେ ଦେଖିବାକୁ ବାକି ରହିଲା ଏଥର ଯୁବପିଢ଼ି ଏହାକୁ କେତେ ଦୂର ମାନୁଛନ୍ତି। ବ୍ୟୁରୋ ରିପୋର୍ଟ।